ଚରିତ୍ର। ପୃଥିବୀରେ ଶ୍ରେଷ୍ଠ ଜୀବ ଭାବେ ମନୁଷ୍ୟ ପରିଚିତ। ମନୁଷ୍ୟ ଶ୍ରେଷ୍ଠ ହୋଇଥିବାରୁ ତା ପାଖରେ ବୁଦ୍ଧି, ଜ୍ଞାନ, ବିଚାର କ୍ଷମତା ଆଦି ରହିଥାଏ। ପ୍ରତ୍ୟେକ ମନୁଷ୍ୟଙ୍କର ଶ୍ରେଷ୍ଠ ଗୁଣ ହେଉଛି ଚରିତ୍ର। ଏହି ଚରିତ୍ର ଦ୍ୱାରା ମଣିଷ ଭଲ ମନ୍ଦ ବିଚାର କରିପାରେ। ଏହି ଚରିତ୍ର ପାଇଁ ମନୁଷ୍ୟଟି ସମସ୍ତଙ୍କ ପାଖରେ ସମ୍ମାନ ପାଇଲା ବେଳେ ଅନ୍ୟ ଏକ ମଣିଷ ଏହି ଚରିତ୍ର ପାଇଁ ସମସ୍ତଙ୍କ ପାଖରେ ଘୃଣାସ୍ପଦର ଶିକାର ହୋଇଥାଏ। ତେଣୁ ମନୁଷ୍ୟ ଜୀବନର ସାରାଂଶ ହେଉଛି ଚରିତ୍ର। ମନୁଷ୍ୟ ଚରିତ୍ର ହିଁ ସଦାସର୍ବଦା ଜୀବିତ ରହେ ଓ ମନୁଷ୍ୟକୁ ଜୀବିତ ରଖିଥାଏ। ଜଣେ ଚରିତ୍ରହୀନ ବ୍ୟକ୍ତି ଓ ଜୀବନବିହୀନର ଶବଟିଏ ସହିତ କିଛି ତଫାତ୍ ନାହିଁ। ତେଣୁ ମନୁଷ୍ୟର ଅନ୍ତର୍ନିହିତ ଗୁଣ ହେଉଛି ଚରିତ୍ର। ଚରିତ୍ର ଶବ୍ଦର ଅର୍ଥ ହେଉଛି ଅତି ବ୍ୟାପକ। ପୂର୍ବ ଯୁଗରେ ନାରୀଟିଏ ପାଖରେ ଦୟା, କ୍ଷମା, ସତୀତ୍ୱ, ଲଜ୍ଜା, ଗୁରୁଭକ୍ତି, ପରୋପକାର ଥିଲା ତା'ର ଭୂଷଣ। କିନ୍ତୁ ଆଜିର ସମାଜରେ କିଛି ନାରୀ ଚରିତ୍ରଙ୍କଠାରେ ପୂର୍ବ ଯୁଗର ନାରୀ ଚରିତ୍ରଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହୋଇପଡ଼ିଛି। ପୂର୍ବ ଯୁଗରେ ନାରୀଟିଏ ସମସ୍ତଙ୍କର ପ୍ରିୟଭାଜନ ହୋଇଥିଲା ବେଳେ କେତେ ଗୁଡ଼ିଏ ଆଧୁନିକ ଯୁଗରେ ନାରୀଟିଏ ପାଖରେ କାର୍ଯ୍ୟକଳାପକୁ ଦେଖି ସମ୍ମାନ ପାଉନଥିଲା ବେଳେ ତ ଦୂରର କଥା, ବରଂ ଅନ୍ୟମାନଙ୍କର ଘୃଣ୍ୟ ଦୃଷ୍ଟିରେ ବିବେଚିତ ହେଉଛି। ରାମାୟଣରେ ବର୍ଣ୍ଣିତ, ଯେତେବେଳେ ରାବଣ ମାତା ସୀତାଙ୍କୁ ଚୋରାଇ ନେଇ ଅଶୋକ ବନରେ ରଖିଥିଲେ, ସେହି ଦିନଠାରୁ ଫେରିବା ପରେ ମାତା ସୀତା ନିଜର ସତୀତ୍ୱ ଦେଖିବା ପାଇଁ ଅଗ୍ନି ପରୀକ୍ଷା ଆଦି ଦେବାକୁ ପଛାଇ ନଥିଲେ। ତେଣୁ ସେ ସମୟରେ ମାତାଙ୍କ ଚରିତ୍ର ଥିଲା ଏକ ଶକ୍ତିଶାଳୀ ଉପକରଣ। ତେଣୁ ମାତା ସୀତା ଥିଲେ ଜଣେ ସତୀ ନାରୀ। ଇତିହାସ ପୃଷ୍ଠାରେ ଅଶୋକ ଥିଲେ ଜଣେ ହିଂସ୍ର, ପାପୀ, କ୍ରୋଧୀ ଆଦି ଦୁଃଚରିତ୍ର ବ୍ୟକ୍ତିଟିଏ ଥିଲେ। ସେ ନିଜେ ନିଜର ଚରିତ୍ରକୁ ନିଜେ ଅନୁତାପ କରି ଚଣ୍ଡାଶୋକରୁ ଧର୍ମାଶୋକକୁ ପରିବର୍ତ୍ତନ ହୋଇଯାଇଥିଲେ। ତେଣୁ ତାଙ୍କୁ ଯୁଦ୍ଧର ରକ୍ତର ହରି ଅଶୋକ ବୋଲି କୁହାଯାଏ। ଠିକ୍ ସେହିଭଳି ଆଉ ଜଣେ ବ୍ୟକ୍ତି ହେଉଛନ୍ତି ଦସ୍ୟୁ ରତ୍ନାକର। ସେ ଥିଲେ ଜଣେ ହୃଦୟ ବିହୀନ ମଣିଷଟିଏ। ତାଙ୍କ ପାଖରେ ଦୟା, କ୍ଷମା, ସ୍ନେହ ଭାବ ପରିବର୍ତ୍ତେ ପ୍ରବଳ ଭାବରେ କ୍ରୋଧୀ, ପାପୀ, ଲୋଭୀ ପୁରୁଷଟିଏ। ଦସ୍ୟୁ ରତ୍ନାକର ହତ୍ୟା କରିବାକୁ ଅଧିକ ପସନ୍ଦ କରୁଥିଲେ। କିନ୍ତୁ ସମୟର ବିଡ଼ମ୍ବନା ଅତି ଜଟିଳ। ଦସ୍ୟୁ ରତ୍ନାକର ନିଜର ମନ୍ଦ ଚରିତ୍ର ବିଚାରକୁ ବଦଳାଇ ନିଜ ଭିତରେ ଥିବା ଭଲ ବିଚାର ଓ ଭଲ ବ୍ୟବହାରକୁ ମନରେ ଆଣି ଦସ୍ୟୁ ରତ୍ନାକର ବାଲ୍ମୀକି ହୋଇପାରିଥିଲେ। ତେଣୁ ମନେ ରଖିବା ଉଚିତ ଯେ, ଯେକୌଣସି ବ୍ୟକ୍ତିଟିର ବ୍ୟକ୍ତିତ୍ୱ ନିର୍ମାଣ ଚରିତ୍ର ଦ୍ୱାରା ହିଁ ସମ୍ଭବ। ଚରିତ୍ର ନିର୍ମାଣ ଦ୍ୱାରା ହିଁ ଜୀବନର ପ୍ରକୃତ ସଫଳତା ମିଳିପାରିବ। ତେଣୁ କୁହାଯାଏ, ଚରିତ୍ର ଚେତନାରେ ନଥାଏ, ଥାଏ ଇଚ୍ଛା ଶକ୍ତିରେ।